ନୂଆପଡ଼ା ଜିଲ୍ଲାରେ ଯେଉଁ ସିବିଡିଏ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଯେଉଁ ହରିଲୁଟ୍ ହେଇଛି, ତାକୁ ନେଇକି ତୀବ୍ର ବିରୋଧ ତେଜିବାରେ ଲାଗିଛି। ଆଜି ନୂଆପଡ଼ା ବିଜେପି ପକ୍ଷରୁ ମାନ୍ୟବର କଳାହାଣ୍ଡି ସାଂସଦ ବସନ୍ତ ପଟ୍ଟାଙ୍କ ନେତୃତ୍ୱରେ ଏକ ଟିମ୍ ଆସିଥିଲା ଆଉ ଏକ ଦାବିପତ୍ର ଜିଲ୍ଲାପାଳ ମ୍ୟାଡ଼ାମ୍ଙ୍କୁ ଦେଇଛନ୍ତି। ତାଙ୍କର ଦାବି ହେଲା ଯେ ଶୀଘ୍ର ଯେଉଁ ଅଧିକାରୀ ଅଛନ୍ତି, ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆମ ସହିତ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ସବୁ ଦାବି ରହିଛି, କେମିତି କ'ଣ କହିବେ ସାର୍। ଆଜି ଯେଉଁ ଆସିଥିଲେ ଆପଣ ଏଇ ସିବିଡିଏ ଦୁର୍ନୀତିକୁ ନେଇକି କ'ଣ କେମିତି ଦାବି? ଚକୁଟିଆ ଭୁଞ୍ଜିଆ ମାନଙ୍କର ଉନ୍ନୟନ ପାଇଁ, ତାଙ୍କର ବିକାଶ ଆର୍ଥିକ ଉନ୍ନତି ପାଇଁ ଏକ ପ୍ରକଳ୍ପ ଆରମ୍ଭ କରାଯାଇଥିଲା ବିଗତ ଦିନରେ। ବର୍ତ୍ତମାନ ଆମେ ଖବର ପାଇଲୁ ଯେ କୋଟି କୋଟି ଟଙ୍କାର ଏଠାରେ ଘୋଟାଲା ହେଇଛେ, 95% କରପ୍ସନ୍ ହେଇଛେ, 5% ମାତ୍ର ଲୋକଙ୍କୁ ଅନୁଦାନ ମିଳିଛି ଏବଂ ଅନ୍ୟାନ୍ୟ ଲୋକ ସୁନାବେଡ଼ା ଅଞ୍ଚଳର ବି ଅଧିକ ଲୋକ ଏଠି ଉପସ୍ଥିତ ଅଛନ୍। ସୋସେଂ ପଞ୍ଚାୟତ ଏବଂ ସୁନାବେଡ଼ା ପଞ୍ଚାୟତର ତୁରନ୍ତ ସେ ଅଧିକାରୀକୁ ଦାୟିତ୍ୱମୁକ୍ତ କରିକିରି ଗିରଫ କରିବାର କଥା ଏବଂ ଦାୟିତ୍ୱରୁ ବହିଷ୍କାର କରିବାର ଆବଶ୍ୟକତା ଅଛି ଏବଂ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ମାନ୍ୟବର ଜିଲ୍ଲାପାଳ କରାଇବାର କଥା ଏବଂ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଏଫ୍ଆଇଆର୍ କରିବାର ଏକାନ୍ତ ଆବଶ୍ୟକତା ଅଛି। ଦ୍ୱିତୀୟ ବିଷୟ ହେଲା ଆମର କିଷାନ ସମ୍ମାନ ନିଧି, ସମସ୍ତଙ୍କୁ ଛୋଟ ଚାଷୀ, ବଡ଼ ଚାଷୀ, ମଧ୍ୟମ ଚାଷୀ ସମସ୍ତଙ୍କୁ ମିଳିବାର କଥା, କିନ୍ତୁ ତାକୁ କାଲିଆ ପୋର୍ଟାଲରେ ସାମିଲ କରିଦେଇଥିବାରୁ ମଧ୍ୟମ ଚାଷୀ ଏବଂ କ୍ଷୁଦ୍ର ଚାଷୀ ତ ପାଇବାର ହକଦାର ହେଉଛନ୍, କିନ୍ତୁ ବଡ଼ ଚାଷୀମାନେ ବଞ୍ଚିତ ରହୁଛନ୍। ଏନ୍ତା ବି ଉଦାହରଣ ଆସିଛି, ଅତୀତରେ ଦୁଇ ଦୁଇ ଥର କିଷାନ ସମ୍ମାନ ନିଧି ପାଇଲା ପରିବାରମାନେ ବି ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ରହୁଛନ୍। ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିକରି ତୁରନ୍ତ ତାଲିକା କେନ୍ଦ୍ରକୁ ପଠାବାର ଆବଶ୍ୟକତା ଅଛି ବଡ଼ ଚାଷୀମାନଙ୍କର, ଯେନ୍ମାନେ କି କିଷାନ ସମ୍ମାନ ନିଧିର ହକଦାର ଥାଇକରି ପାଇବାରୁ ବଞ୍ଚିତ ରହୁଛନ୍। ତୃତୀୟ କଥା ହେଲା ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଯେନ୍ ହିସାବରେ ନୂଆପଡ଼ା ଜିଲ୍ଲାରେ କାମ ଆଗେଇ ଚାଲବାର କଥା ନାଇଁ ଆଗେଇ ଚାଲବାର, ତେଣୁ ଆମେ ୱାଟର ସେଡ୍ ଯେନ୍ ଟିମ୍ ଅଛେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଦେଖିବା ପାଇଁ ଯେନ୍ ବିଭାଗକୁ ଦାୟିତ୍ୱ ଦିଆଯାଇଛେ, ସେ ବିଭାଗ ତୁରନ୍ତ ୟାର ଉପରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଏବଂ ଆମର କିଷାନ କାର୍ଡ଼ ଯେନ୍ ଆପଣଙ୍କର ଆଉ ଗୋଟେ ବିଷୟ ରହିଲା ଯେ ଆମର ଏରିଆରେ ଜଳସେଚନ ବଢ଼ିଛି, ଆମର ଏରିଆରେ ଡିପ୍ ବୋରୱେଲ୍ ବ୍ୟବହାର ହେଉଛି, ମେଗା ଲିପ୍ ପଏଣ୍ଟ ମାନେ ତିଆରି ହୋଇଛି, ଜଳସେଚନ ଯୋଜନା ଇନ୍ଦ୍ର ଅପର ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ସୁନ୍ଦର ଡ୍ୟାମ୍, ସାଇପଲା ଡ୍ୟାମ୍ ଏବଂ ଆପଣଙ୍କର ଡୁମେର ବାହାଲ ଡ୍ୟାମ୍ରେ ଜଳସିଞ୍ଚିତ ହେଉଛି। 8 ଜମି ଯାହା ଥିଲା ଚାଷୀ ତାକୁ ବେର୍ନା ବାହାରରେ ରୂପାନ୍ତରିତ କରିଛେ, କିନ୍ତୁ ତାର ଜଏଣ୍ଟ ଭେରିଫିକେସନ୍ କରିକିରି ସେଟା 8 ବେର୍ନା ରୂପରେ, ବେର୍ନା ଆଉ ବାହାଲ ରୂପରେ ମାନ୍ୟତା ଦେଇକରି ସେଠୁ ମଧ୍ୟ ଚାଷୀଙ୍କର ଉତ୍ପାଦନକୁ ପରଚେଜ୍ କରିବାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। 4 ପ୍ରସଙ୍ଗକୁ ନେଇକରି ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ କରୋନା କାରଣରୁ ଜଣେ ବରିଷ୍ଠ ଅଧିକାରୀଙ୍କୁ ଆଜି ସଟ୍ଡାଉନ୍ କରାହୋଇଛି, ସେଥିପାଇଁ ଅତିରିକ୍ତ ଜିଲ୍ଲାପାଳ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଏ ପ୍ରସଙ୍ଗରେ ଜଣାଇଛୁ, ରାଜ୍ୟ ପ୍ରଶାସନକୁ ଆମେ ରାଜ୍ୟ ସରକାରକୁ ଏ ପ୍ରସଙ୍ଗରେ ଜଣାଇଛୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା, ନହେଲେ ଆନ୍ଦୋଳନ ଆଉ ତେଜି ଉଠିବା, ବ୍ୟାପକ ଆନ୍ଦୋଳନ ହେବା ଏବଂ ନିଶ୍ଚିତ ରୂପରେ ଯିଏ ଦୋଷୀ ଅଧିକାରୀ ଦଣ୍ଡିତ ହେବାର କଥା ଏବଂ ଲୋକଙ୍କର ଉନ୍ନତି ପାଇଁ ଯେନ୍ ପଇସା ହେଉଛେ ଲୋକଙ୍କର ଉନ୍ନତି ପାଇଁ ଲାଗବାର କଥା। ଧନ୍ୟବାଦ। ଆମ ସହିତ ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବେ। ସାର୍, ଯେଉଁ ଏଇ ଯେଉଁ ଦୁର୍ନୀତି ହେଇଛି ଆଉ ଏମାନେ ତାଙ୍କ ସମ୍ପୃକ୍ତ ଅଧିକାରୀମାନଙ୍କୁ ହିଁ ତଦନ୍ତ ଦାୟିତ୍ୱ ଦେଇଛନ୍ତି, ଆପଣ ଏଇଟାକୁ କେମିତି ଦେଖୁଛନ୍ତି? ସତରେ କ'ଣ ତଦନ୍ତ ଠିକ୍ ରାସ୍ତାରେ ଯିବ? ନିଶ୍ଚିତ ଭାବରେ ତଦନ୍ତ ପ୍ରତି ପ୍ରଶ୍ନବାଚୀ ଉଠୁଛି ଏବଂ ଗତ 2015 ମସିହାରେ ଚୁକୁତିଆ ଭଞ୍ଜିଆ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଯେଉଁ 2015 ମସିହାରେ ସରକାର ଯେଉଁ ଅର୍ଥ ପ୍ରଦାନ କରିଥିଲେ ତାର ସଦ୍ବିନିଯୋଗ ହୋଇପାରିନାହିଁ, ଜିଲ୍ଲାବାସୀ ଏହାକୁ ଅନୁଭବ କଲେଣି। ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ପ୍ରଶାସନ ମଧ୍ୟ ଏହି ଚରମ ଅବହେଳା ଏବଂ ଏହି ଦୁର୍ନୀତିକୁ ନିଶ୍ଚିତ ଭାବରେ ଅନୁଭବ କରୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଦୋଷୀ ଅଧିକାରୀ ବିରୁଦ୍ଧରେ ନିଶ୍ଚିତ ଭାବରେ ମକଦ୍ଦମା ଦାୟର କରାଯାଉ। ଏଭଳି ପ୍ରସଙ୍ଗ ନେଇକରି ଆଜି ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ଏହା ସହିତ ଜିଲ୍ଲାର ଚାଷୀ ସମସ୍ୟା ପ୍ରସଙ୍ଗ ଉପରେ ବି ଆମେ ଆଲୋଚନା କରିଥିଲୁ। ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ପ୍ରକାର କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ତାକୁ ରାଜ୍ୟ ସରକାର ଉପେକ୍ଷା କରିଛନ୍ତି, ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ଦାବି ଉପସ୍ଥାପନ କରୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ନିର୍ଦ୍ଧାରଣ କରିଛନ୍ତି ସେ ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଯୋଜନା ପ୍ରଦାନ କରାଯାଉ। ଏଭଳି ଆମର ମକା ମଣ୍ଡି ଖୋଲିବାର ପାଇଁ ଏସବୁ ବ୍ୟବସ୍ଥା ସମ୍ପର୍କରେ ଆଜି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ପ୍ରଶାସନ ମାଧ୍ୟମରେ କରିଛୁ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ପ୍ରାୟ ସମୟରେ ଦୁର୍ନୀତି ହେଉଛି, ଆପଣ କିରାସିନି କଥା କୁହନ୍ତି କହିପାରିବା, ଏଇ ଯେଉଁ ସିବିଡିଏ କଥା କହିପାରିବେ, କୋଟି କୋଟି ଟଙ୍କାର ହରିଲୁଟ୍ ହେଇଛି, ସାର୍ ଏହାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ଦାବି କରିବେ? ଆପଣ ଯେମିତି କହିଲେ କି ଯେଉଁ ଅଧିକାରୀ ଦୁର୍ନୀତି କରିଛନ୍ତି ତାଙ୍କୁ ହିଁ
दायित्व दिखाई कि दुर्नीति किए कला तार तद मैं चोर हाथ में बाड़ी देखिए सरकार खोजुची कि चोर को धरिके आण तो ये जिनिसटा नुआपड़ा जिले में हो पार बोले मतलब लगुच तो से भाया जिनिस पूर्वर भी दुर्नीति मानती अड़ुआल घोड़े दि जाएगी आमर स्पष्ट दाबी अच्छी जदि सरकार चेतव ना बोले आम आंदोलन को भी आसबू आउ जमती आज कोरोना सटडाउन हो दुर्नीति निवारण भी सटडाउन करार व्यवस्था आम करूँ। द्वितीय जिनस है जमी प्रधानमंत्री विभिन्न योजना नाकर सरकार जो केन्द्र सरकार लागू करा सरकार चाहूँ कि लोकों पाखे नाँटा न पहुँचू प्रधानमंत्री नाँटा प्रधानमंत्री सम्मान निधि योजन आमर पड़ोसी छत्तीसगढ़ राज्य में सबू चाषी को बेनिफिट मिलूँ ये कोरोना काल में दुई हजार टाँग लोक चाषी को दिखाई आमर चाषी को पाइबा योग्य छोट बड़ सबू चाषी कोरोना एफेक्टेड तो से आम दाबी कर बड़ चाषी को भी सामिल कराऊ आ जो बाध्यतामूलक हिसाब से राशन कार्डर व्यवस्था कर सरकार तरफ से उठाई दि जाऊ आमर जो चाषी धान बिक्री पसम आमर मैक्सिमम आठ जमी अच्छी आम जब कहीपर ये जो नुआपड़ा जिले जो सीबीडीए रे कोटी कोटी टंका हरी लूट होती आउ तदंत केवल संप्रक्त अधिकारी दायित्व दि जाए तभी प्रश्न उठू तदंत सतरे ठीक रूपे हे ना घंट घोड़ेवाई एक चाल जिला प्रशासन नुआपड़ू युधिष्ठिर पटेल अर्गस न्यूज।